कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमो। हरे कृष्ण प्रथम स्कंद 19 अध्याय। सुतकहन्ति अनुरागे सौनक आदि ऋषियागे। सुतवाच से महीपति परीक्षित चिन्तानि मग्न दुःखचित एकान्ते बसी विचारई निन्दित कर्म कलिमोहि अर्जित कर्म बस होई गुरुजे सने शिक्षा देई अन्याये प्राणी कबे भारे कुकर्म कली ए संसारे निर्दोष ब्राह्मणर गळे सर्पलम्बाई धनुहुळे निश्चल जोगे तार ध्यान न जानी हेली हत ज्ञान देवहेलन कर्म कली निकटे संकट लभिली ए पाप विनाशन हेतु बेगे विधाता मोते चिंतु ए कर्म पुण मुझे मनते केबे हे न कल्पईचिते ब्राह्मण क्रोध दावानल हे मोर राज्य धन बल आत्मार संगे दहु मोते ए कर्म न करे जे मनते गोदीज देवं कहिंसने दुर्बुद्धि न स्फुरु मने हेमन्ते विचारु विषादे वृत्तान्त शुभे जनपदे उरग ब्राह्मणर गळे राजा जे देला धनुहुळे तार बालक साप देला तक्षक दंशी बबोइला सप्तम दिने कोपानले ताहांकु दंशी बसे बळे हेमंत जन मुखु शुणी मने सानंद नृपमणि बोलई बेगे मते खाऊ हे मोर कूले तापन जेणु विषय त्याग हेतु तेणु चिंतई आत्मा मृत्यु जेमंते इह परलोके मरणे न पड़ई दुखे हेमंत निश्चय विचारी राजसंपद परिहरी चिंतिला कृष्ण पाद पद्मे सेवन बिना नाही श्रेष्ठे कृष्णर पाद पद्म जले प्रवेश जाई गंगा कूले श्रीकृष्ण चरण तुलसी पाद उदकर जे मिसी अति पवित्र बहे बारी उभय लोक पाप हरि
ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ। ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ। ବିଷୟ ସଙ୍ଗ ଦୂର କରି ଅନଉଦକ ପରି ହରି। ମୁନିଙ୍କ ବ୍ରତେ ସେ ନିଶ୍ଚଳେ ମନ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ। ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବେ କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ଆଦି ମୁନି ଚ୍ୟବନ ଭୃଗୁ ବ୍ୟାସ ଘେନି। ଅଙ୍ଗିରା ପରାଶର ଗାଧି ସୁତଉ ତଥ୍ୟ ଯେ ପ୍ରସିଦ୍ଧି। ଗୌତମ ଭରଦ୍ୱାଜ ମୁନି ମୈତ୍ରେୟ ବିଶ୍ୱାମିତ୍ର ଘେନି। ଅରିଷ୍ଟ ନେମି ଆଷ୍ଟିସେଣ ଇନ୍ଦ୍ର ପ୍ରମଦ ଶରଦ୍ବାନ। ନାରଦ ମୁନି ଆଦି କରି ସର୍ବେ ମିଳିଲେ ରାଜପୁରୀ। ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପଳେ ଦେଇ ବେନି ହସ୍ତ। ବନ୍ଦିଲା ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନି ଗଣେ ପୁଣିହି ରାଜା ପରଣାମେ। କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ୍ୟ କୃତ୍ୟ ହୋଇ। ପରୀକ୍ଷିତ ଉବାଚ ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହାନ୍ତ ଜନେ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ। ଯେହା ଲଙ୍ଘେ ଦୁଷ୍ଟପଣେ ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ରେ ଆସି ମୋର ପାଶେ ବସନ୍ତି ମନର ହରଷେ। ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁରଦେବା। ଅପରାଧ କଲି ବିପ୍ରକୂଳେ ଦେଖ ମୋହର ଅନ୍ତକାଳେ। ସର୍ବବିଷୟ ସଙ୍ଗ ତେଜି କୃଷ୍ଣ ଚରଣେ ଚିତ୍ତ ମଜି।
ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ସାପ କୋପାନଳ ଏ ମୋର ବିମୁକ୍ତିର ମୂଳ। ଯେ କର୍ମ କଲେ ସଂସାରେ ପ୍ରାଣୀ ତରନ୍ତି ମାୟା ଘୋରେ। ତୁମ୍ଭର ଅନୁଗ୍ରହ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ପ୍ରୀତି ହେଉ କୁହୁକ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ। ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୁହିଁ ହେବି ଭାବ ଦୟା ବହି। ସକଳ ଜୀବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ। ଏମନ୍ତ ମତେ ଦିଅ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନିଙ୍କି ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ସଜ୍ଜା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଯେ ଜନ୍ମେଜୟ ସୁତ ତାର ଦାସିରେ ଦେଇ ରାଜ୍ୟଭାର। ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ। ଆକାଶେ ଥାଇ ଦେବଗଣ ଆନନ୍ଦେ ପୁଷ୍ପ ବରଷଣ। ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦ ମନେ ସର୍ବମୁନି। ସାଧୁ ଶବଦ ଉଚ୍ଚ ସ୍ୱରେ ଦିଶ ପୂରିଲା ଗଙ୍ଗା ତୀରେ। ପ୍ରଜାଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ। ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତ କାଳେ। ଯାର ଆସ୍ଥାନେ ସର୍ବ ରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ। ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳପାନେ। ଏ ଭାଗବତର ଉତ୍ତମ ନିଶ୍ଚେ ଲଭିବ ପ୍ରେମ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି
ଅମୃତ ସମ ସାଧୁବାଣୀ। ରାଜା ମଣିଲା ସତ୍ୟ ପ୍ରାୟ, ଛାଡ଼ିଲା ସକଳ ସଂଶୟ। କୃଷ୍ଣ ଚରଣ ସେବା ଫଳେ, ଅଶେଷ ପ୍ରାଣୀ ମହିତଳେ। ପୂର୍ବେ ଲଭିଲେ ହରି ଭାବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ, ସର୍ବେ ମିଳିଲେ ସର୍ବଦେଶୁ। ବେଦେ ଯେ ମନ୍ତ ଦେହବନ୍ତେ, ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ, ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପରଲୋକେ, ପ୍ରାଣୀ ଲଭନ୍ତି ସୁଖ ସୁଖେ। ତେମନ୍ତେ ଅନୁଗ୍ରହ ଚିତେ, ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର, ଏ ଦେହ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମୁହିଁ, ମରଣେ ଅନ୍ତ ଚଳେ ଥାଇ। ଏବେ କି କୃତ୍ୟ ଅଛି ମୋତେ, କହ ସକଳେ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ, ମରଣୁ କିବା କରିତରେ। ହେମନ୍ତ ପୁଛୁ ରାଜଋଷି, ସୁକ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ, ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଲଖି ନ ପାରି ଯାର ଅଙ୍ଗ, କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ, ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ, କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ବଦ ସୁନ୍ଦର, ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ, ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ, ସୁନ୍ଦର କପୋଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ, ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୂଢ଼ ଜତୃ ସାଜେ, ତୁଙ୍ଗ ବକ୍ଷ ସ୍ଥଳ ବିରାଜେ। ତ୍ରିବଳୀ କୁକ୍ଷି ମନୋହର, ଆବଣ୍ଟ ନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର, ବିଭୂତି ଭୂଷଣ ଶରୀର। ପ୍ରଳମ୍ବ ଭୁଜ ଜାନୁ ଯାଏ, ଦିଶେ ଅମର ବର ପ୍ରାଏ। ଶରୀର ବର୍ଣ୍ଣ ରୁଚି ଶ୍ୟାମ, ରୂପେ ତୁଳିତ ନୋହେ କାମ। କିଅ ବା ଦେବା ପଟାନ୍ତର, କାମିନୀ ଜନ ମନୋହର। ଏମନ୍ତ ରୂପ ତାର ଦେଖି, ମୁନିଏ ଆସନ ଉପେଖି। ଜାଣନ୍ତି ତାହାଙ୍କ ଲକ୍ଷଣ, ସେ ଯୋଗୀ କୃଷ୍ଣ ପରାୟଣ। ଶୁକ ଆଗମ ଦେଖି ରାଜା, ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡ ଧାରି, ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ, ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ, ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ, ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ, ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର,
ଅକୁଣ୍ଠ ଧାରଣା ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନିକର। ନିର୍ମଳ ବାକ୍ୟ ସୁଧାଧାର ମୁନିଙ୍କି ଚାହିଁ ନୃପବର। ପୁଛଇ ବେନି କର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ରାଜା ଉବାଚ ଆଜ ମୋହର ଜନ୍ମ ଧନ୍ୟ କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ୍ତେ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତକୃତ୍ୟ ଦେହକୁ କଲି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ ପବିତ୍ର କରେ ଗୃହୀବାସ। ତାହାର ଦରଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ସ୍ପରଶ ପାଦ ଜଳ ଯହିଁ ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା ତୁମ୍ଭ ସାନିଧ୍ୟେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ ଯେମନ୍ତେ ନଶନ୍ତି ଅସୁରେ। ଆଜ ଜାଣିଲି ମୋତେ ହରି ପାଣ୍ଡବ ସ୍ନେହେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମରାଶି ଯେହ୍ନେ ପାଣ୍ଡବ ଗୃହେ ଆସି। ତାହାଙ୍କ ଗୋତ୍ର ଯେଣୁ ମୁହିଁ ତେଣୁ ସଦୟ ମୋରେ ହୋଇ। କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ଅବ୍ୟକ୍ତ ଗତି ଯେ ତୁମ୍ଭର କେତାହା କରିବ ଗୋଚର। ପୁଣି ମରଣେ ତୁମ୍ଭ ସଙ୍ଗ ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେହ୍ନେ ଅଚଳ ମହାମେରୁ। ଦେଖ ଜୀବନ ଯିବା କାଳେ କିବା ସାଧିବି ମୋହି ତଳେ। କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତ୍ତେ। କିବା ବଚନ ଉଚ୍ଚାରଣେ ଭଜିବି କାହାର ଚରଣେ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦହ ମାତ୍ରେ ତୁମ୍ଭ ଗତି ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୁଧ ସୁତ ମନେ ଶୁଣ ସକଳ ମୁନିଜନେ। ସୁତ ଉବାଚ ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦେ ସୁକ ମୁନୁ ଶୁଣି। ହରଷେ ମୁଦ୍ରିତ ଲୋଚନ ଚିନ୍ତେ ଚିନ୍ତିଲେ ଭଗବାନ। ସେ ମୁନି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ।
प्रथम स्कन्दे भागवत वर्णयिदास जगन्नाथम् इति श्रीमद्भागवते महापुराणे पारमहंस्यां संहितायां प्रथमस्कन्धे शुकागमनं नाम 19 अध्यायः।